ବେଲଗୁଣ୍ଠା ରୋଡ୍ ଜାମ୍ପାଲି ଛକରୁ ସୁଶୀଲ ପ୍ରଧାନ ଓରଫ କାନୁଙ୍କ ଟ୍ରାକ୍ଟରର ରୋଟା ଭିଟର ଦୋକାନ ଆଗରୁ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1,45,000 ଟଙ୍କା। ସୂଚନା ଅନୁସାରେ ସୁଶୀଲ ଗତ ଦୁଇ ଦିନ ତଳେ ଚାଷ ପାଇଁ ନୂଆ ଟ୍ରାକ୍ଟର କିଣି ଆଣିଥିଲେ ଓ ତାକୁ ପୂଜା କରିବାର ଥିଲା, କିନ୍ତୁ ଗତ ରାତିରେ ସୁଶୀଲଙ୍କ ନିଜ ବ୍ୟାଟେରୀ ଦୋକାନ ଆଗରେ ଗାଡ଼ି ରଖିଥିଲେ। ଦୋକାନ ବନ୍ଦ କରିବା ପରେ ଘରୁ ଚାଲି ଯାଇଥିଲେ, କିନ୍ତୁ ସକାଳେ ଦେଖିବାକୁ ପାଇଲେ ଯେ ତାଙ୍କ ନୂଆ ଗାଡ଼ିରୁ ଲଙ୍ଗଳଟି ଚୋରି ହୋଇଛି। ଘର ପାଖରେ ଲାଗିଥିବା ସିସିଟିଭି ଫୁଟେଜ୍ରୁ ଜଣାପଡୁଛି ଯେ କିଛି ଚୋର ଗାଡ଼ିରୁ ଯନ୍ତ୍ରାଂଶରୁ କାଢ଼ିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଭଞ୍ଜନଗର ଅଞ୍ଚଳରେ ଚୋରି ଘଟଣା ଦେଖିବାକୁ ମିଳିଛି, କିନ୍ତୁ ପୋଲିସ ନିରବ ଦ୍ରଷ୍ଟା। ରାତି ସମୟରେ ପେଟ୍ରୋଲିଂ ଠିକ୍ରେ ହେଉନଥିବା ଯୋଗୁଁ ଆନ୍ତଃରାଜ୍ୟ ଚୋରଙ୍କ ଆତଙ୍କ ବୃଦ୍ଧି ହେଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।